Friends, welcome to our Shrima Coaching Classes. ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି, ଯାହାର ନାମ "ସ୍ୱାଧୀନତା କେବଳ ଅଧିକାର ନୁହେଁ, ଏହା ଏକ ପବିତ୍ର ଦାୟିତ୍ୱ"। ସମ୍ମାନୀୟ ସଭାପତି ମହୋଦୟ, ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଅତିଥି ବୃନ୍ଦ ଓ ମୋର ପ୍ରିୟ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ପ୍ରଶ୍ନ ରଖିବାକୁ ଚାହୁଁଛି। ଆମେ ସତରେ ସ୍ୱାଧୀନ କି? ଯଦି ସ୍ୱାଧୀନତାର ଅର୍ଥ କେବଳ ଇଚ୍ଛାମତେ ଚାଲିବ, କହିବ ଏବଂ କରିବା ହୋଇଥାନ୍ତା, ତେବେ ଏହାର ମୂଲ୍ୟ ଏତେ ବଡ଼ କାହିଁକି ଥାନ୍ତା? ଆମର ସ୍ୱାଧୀନତା ଲକ୍ଷ ଲକ୍ଷ ବୀର ଶହୀଦଙ୍କ ତ୍ୟାଗ, ବଳିଦାନ ଓ ରକ୍ତର ଫଳ। ଭଗତ ସିଂ ହସି ହସି ଫାଶୀ ମଞ୍ଚକୁ ଯିବା, ନେତାଜୀଙ୍କର "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆହ୍ୱାନ, ମହାତ୍ମା ଗାନ୍ଧୀଙ୍କର ଅହିଂସାର ସଂଗ୍ରାମ, ଏସବୁ କେବଳ ଇତିହାସର ପୃଷ୍ଠା ନୁହେଁ, ଏଗୁଡ଼ିକ ଆମର ଜାତୀୟ ଚେତନାର ଭିତ୍ତି। ବନ୍ଧୁମାନେ, ଯଦି ଆମେ ଦେଶର ନିୟମ ମାନୁନାହୁଁ, ପରିବେଶକୁ ନଷ୍ଟ କରୁ, ଦୁର୍ନୀତିକୁ ପ୍ରଶ୍ରୟ ଦେଉ, ଜାତି ଧର୍ମ ନାମରେ ବିଭେଦ ସୃଷ୍ଟି କରୁ, ତେବେ ଆମେ ସ୍ୱାଧୀନତାର ସମ୍ମାନ କରୁଛେ କି? ସ୍ୱାଧୀନତା ଆମକୁ ଅଧିକାର ଦେଇଛି, କିନ୍ତୁ ସେହି ସହିତ ଦାୟିତ୍ୱ ମଧ୍ୟ ଦେଇଛି। ଜଣେ ଭଲ ନାଗରିକ ହେବ, ସତ୍ୟନିଷ୍ଠ ହେବ ଏବଂ ଦେଶର ସମ୍ପତ୍ତିର ସୁରକ୍ଷା ରଖିବ, ସମସ୍ତଙ୍କୁ ସମ୍ମାନ ରଖିବ, ଭାରତକୁ ଆହୁରି ଶକ୍ତିଶାଳୀ କରିବା, ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଜିର ଯୁବପିଢ଼ି ହାତରେ କେବଳ ମୋବାଇଲ ନୁହେଁ, ଭାରତର ଭବିଷ୍ୟତ ମଧ୍ୟ ରହିଛି। ତେଣୁ ଆସନ୍ତୁ, ଆମେ କେବଳ "ବନ୍ଦେ ମାତରମ୍" କହିବାରେ ସୀମିତ ନ ରହି ନିଜ କାର୍ଯ୍ୟ ମାଧ୍ୟମରେ ମାତୃଭୂମି ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ମୋର ଭାଷଣକୁ ଏହି କଥାରେ ଶେଷ କରୁଛି। ଦେଶ ପାଇଁ ମରିଯିବା ବଡ଼ କଥା ନୁହେଁ, ଦେଶ ପାଇଁ ସଚ୍ଚୋଟ ଭାବେ ବଞ୍ଚିବା ହିଁ ସବୁଠାରୁ ବଡ଼ ଦେଶପ୍ରେମ। ଜୟ ହିନ୍ଦ, ଜୟ ଭାରତ। ପ୍ରଥମେ ମଞ୍ଚକୁ ଯାଇ 2-3 ସେକେଣ୍ଡ ପରେ ଧୀର ଗମ୍ଭୀର ସ୍ୱରରେ କୁହନ୍ତୁ, "ଆମେ ସତରେ ସ୍ୱାଧୀନ କି?" ଓ ପରେ ସ୍ୱରକୁ ଦୃଢ଼ ଓ ଗମ୍ଭୀର କରନ୍ତୁ ଓ ଶେଷରେ ଜୟ ହିନ୍ଦ ଓ ବନ୍ଦେ ମାତରମ୍ ଉଚ୍ଚ ସ୍ୱରରେ ଓ ଆତ୍ମବିଶ୍ୱାସର ସହ କୁହନ୍ତୁ।